ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସୁପ୍ରିୟା ଆପଣମାନଙ୍କୁ ଲକ୍ଷ୍ମୀପ୍ରିୟା କିଚେନକୁ ସ୍ୱାଗତ କରୁଛି। ଆଜି ଆମେ ମାର୍କେଟ ଠାରୁ ବି ବଢ଼ିଆ ଚକୋଲାଭା ବହୁତ ସହଜ ଉପାୟରେ ଆଜି ବନେଇବା। ମାତ୍ର ତିନି ଚାରୋଟି ସାମଗ୍ରୀରେ, ଘରେ ଥିବା ସାମଗ୍ରୀରେ ବନେଇବା। ବହୁତ ସହଜ ଏଟାକୁ ବନେଇବା। ତ ଦେଖନ୍ତୁ, ଏଥିରୁ କେମିତି ଲାଭାଟା ବାହାରିକି ଆସୁଛି କେତେ ବଢ଼ିଆରେ। ବେଳେବେଳେ କ'ଣ ହୁଏ, ଆମେ ଯେତେବେଳେ ଚକୋଲାଭା କେକ୍ ବନଉ, ମଝିରେ ଆମର ସେ ଚକୋଲେଟଟା ହାର୍ଡ଼ ହେଇକି ରହିଯାଏ, ସେଟା ଭଲକି ମେଲ୍ଟ ହୁଏନି। ତ ତାର ଟ୍ରିକ୍ସ ମୁଁ ଆପଣଙ୍କୁ ବତେଇବି। ବହୁତ ଅଧିକା ରେଟ୍ରେ ଆପଣମାନେ ଏଇ ଚକୋଲାଭାକୁ କିଣିଥାନ୍ତି ବେକରୀରୁ। ତ ଚାଲନ୍ତୁ ଦେଖିନବା ଏତେ ପରଫେକ୍ଟ ଚକୋଲାଭା ବନେଇବାର ରେସିପି। ତ ଏଇ ଚକୋଲାଭା ବନେଇବା ପାଇଁ ମୁଁ ଏଇଠି କିଛି ବିସ୍କୁଟର ୟୁଜ୍ କରିଛି। ଏଇଠି ଆମେ ବିସ୍କୁଟରେ କରିବା। ତ ଏଠି ଦେଖନ୍ତୁ, ଫାଷ୍ଟ ମୁଁ ଏଠି ଚକୋଲେଟ୍ ନେଇଯାଇଛି 50 ଗ୍ରାମର। 50 ଗ୍ରାମ ଚକୋଲେଟ୍ ନେଇଛି। ଯେଉଁ ଆସୁଛି ଆମର compound chocolate, dark compound chocolate slab, ସେଇଟା ହିଁ ନେଇଛି। ସେଇଥିରେ ଗୋଟେ ବଡ଼ ଟେବୁଲ୍ ସ୍ପୁନ୍ ମୁଁ ପକେଇଛି ବଟର୍। ବଟର୍ ଦେଲେ କ'ଣ ହେବ? ଆମର ଯେଉଁ ଲାଭା ଅଛି, ଭଲ ଗ୍ଲେଜ୍ ଆସିବ। ଏବେ ଏଥିରେ ଗୋଟେ ଛୋଟ ଚାମଚ ଆମେ ଗରମ କ୍ଷୀର ମିଶାଇବା। ସେଇଟା ପକେଇଲେ କ'ଣ ହେବ? ଏଇଟା ଜଲ୍ଦି ଆମର ଚକୋଲେଟ୍ଟା ମେଲ୍ଟ ହେଇଯିବ। ତ ଏବେ ଦେଖନ୍ତୁ, ଏଇଟା ଟିକେ ଲିକ୍ୱିଡ଼ ଦେଖାଯାଉଛି, କିନ୍ତୁ ଆମେ ଆକୁ ଫ୍ରିଜ୍ରେ ରଖିଦେଲେ ଏଇଟା ଠିକ୍ ଫର୍ମକୁ ଆସିଯିବ। ଆପଣ ଚାହିଁଲେ ଏଥିରେ କେଉଁ ବି ଫ୍ରେଶ୍ କ୍ରିମ୍ ଯେଉଁ ମାର୍କେଟରେ ମିଳୁଛି, ଆପଣ ସେଇଟା ବି ଗରମ କରିକି ଏଠି ପକାଇ ପାରିବେ। ତ ଏବେ ତାକୁ ଫ୍ରିଜ୍ରେ ରଖିଦେବା ଆମେ କିଛି ସମୟ ପାଇଁ ସେଟ୍ ହେବା ପାଇଁ। ମୁଁ ଏଠି ବର୍ବନ ବିସ୍କୁଟ୍ ନେଇଛି ଆରାଉଣ୍ଡ 200 ଗ୍ରାମ୍ସର। 200 ଗ୍ରାମର ଆମେ ବର୍ବନ ବିସ୍କୁଟ୍ ନେବା। ଆପଣ ଚାହିଁଲେ ଓରିଓ ବିସ୍କୁଟ୍, ନହେଲେ ଆଉ କେଉଁ ନର୍ମାଲ ଯେଉଁ ଚକୋଲେଟ୍ ବିସ୍କୁଟ୍ ଆସୁଛି, ସେ ସବୁ କିଛି ବି ୟୁଜ୍ କରିପାରିବେ। ତ ତାକୁ ଏବେ ଆମେ ଭଲକି ଗ୍ରାଇଣ୍ଡିଙ୍ଗ କରିଦେବା, ପୁରା ପାଉଡ଼ର ବନେଇଦେବା। ତ ସବୁ ବିସ୍କୁଟ୍କୁ ମୁଁ ଏମିତି ଭାଙ୍ଗିକି ଏଇଠି ଏବେ ପକେଇ ଦେଇଛି। ସବୁ ମେଜରମେଣ୍ଟରେ ଆପଣମାନେ କରିବେ, କଲେ ପରଫେକ୍ଟ ଆପଣଙ୍କର ଲାଭା ଚକୋ ଲାଭା ରେଡ଼ି ହେଇଯିବ। ତ ଏବେ କ'ଣ କରିବା? ଏଇ ପାଉଡ଼ର ଆମର ରେଡ଼ି ହେଇଗଲା। ତ ଏଇଠି ମୁଁ କ'ଣ କରିଛି? ଅଧା କପ୍ ନେଇଛି ଏଇଠି କ୍ଷୀର। ଆପଣ ଅଳ୍ପ ଅଳ୍ପ କରି କ୍ଷୀର ମିଶାଇବେ। ଏକା ସାଙ୍ଗରେ ସବୁ କ୍ଷୀର ବିଲକୁଲ ବି ପକାଇବେନି। ନର୍ମାଲ ଟେମ୍ପରେଚରରେ ଥିବ କ୍ଷୀର, ଗରମ କ୍ଷୀର ଆଡ଼୍ କରିବେନି। ତ ଏବେ ଆକୁ ଭଲକି ମୁଁ ଲିକ୍ୱିଡ଼ ତାକୁ କରିଦେଇଛି। ଲିକ୍ୱିଡ଼ କରିକି ଭଲକି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ ମୁଁ ଏଠି ଗୋଟେ ଟି ସ୍ପୁନ୍ ନେଇଛି ବେକିଂ ପାଉଡ଼ର। ବେକିଂ ପାଉଡ଼ର ପକାଇକି ଭଲକି ଆମେ ଏଠି ଆକୁ ମିକ୍ସ କରିଦେବା। ମୁଁ ଏଇଠି ଗୋଟେ ହାଫ୍ ଟି ସ୍ପୁନ୍ କଫି ପାଉଡ଼ର ବି ପକାଇଛି ଭଲ ଫ୍ଲେଭର ପାଇଁ। ତ ସେଠି ଭୁଲି ଯାଇଛି ମୁଁ ଭିଡ଼ିଓରେ ଦେଖାଇବା ପାଇଁ। ଏବେ କ'ଣ କରିଛି? କପ୍ରେ ଭଲକି ତେଲକୁ ମୁଁ କ'ଣ କରିଛି, ବ୍ରସ୍ କରିଦେଇଛି। ତ କିଛି କିଛି ବ୍ୟାଟର୍ ଦେବା। ତ ଦେଖନ୍ତୁ, ଆମର ଯେଉଁ ଲାଭା ଚକୋ ଲାଭା ପାଇଁ ଯେଉଁ ଚକୋଲେଟ୍ ମୁଁ ସେଟ୍ କରିଥିଲି, କେତେ ବଢ଼ିଆ ଭାବରେ ଏଇଟା ଥିକ୍ ହେଇଯାଇଛି। ଏବେ ମଝିରେ ଦେବା। ଚକୋଲେଟ୍ କ୍ୱାଣ୍ଟିଟି ବିଲକୁଲ ବି ଅଧିକା ଦେବେନି, ନହେଲେ ଲାଭାଟା ଭଲକି ମଝିରେ ରହିବନି, ଉପରକୁ ଆସିଯିବ। ତ ଏବେ ମୁଁ ଏୟାର ଫ୍ରାୟରକୁ ପ୍ରି ହିଟ୍ କରିଦେଇଥିଲି। ଏବେ 180 ଡିଗ୍ରୀରେ 5 ମିନିଟ୍ସ ପାଇଁ ଆମେ ବେକ୍ କରିନେବା। ଆପଣ ଚାହିଁଲେ ଓଟିଜି ନହେଲେ ମାଇକ୍ରୋୱେଭ୍ରେ ବି ସେମ୍ ଟେମ୍ପରେଚରରେ କରିପାରିବେ। ଆପଣମାନଙ୍କୁ ଯଦି ଏହି ସହଜ ଚକୋଲାଭା କେକ୍ଟି ଭଲ ଲାଗିଛି, ତାହେଲେ ଲକ୍ଷ୍ମୀପ୍ରିୟା କିଚେନକୁ ଆପଣ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଭିଡ଼ିଓକୁ ସେୟାର କରି, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ। Stay tune for next video. Jay Jagannath.